ଚାଷୀ ମାନେ ବା ଚାଷୀ ସଂଗଠନ ମାନେ ସମାଧାନ ଚାହୁଁଛନ୍ତି ନା ଏଇ ଯେଉଁ ଘଟଣାକୁ ଆହୁରି ଜଟିଳ କରିବାକୁ ଚାହୁଁଛନ୍ତି? ଏ ଯେଉଁ ପ୍ରଶ୍ନ ଆପଣ ରଖିଲେ, ଏଇ ସମାନ ପ୍ରଶ୍ନ ମାନ୍ୟବର ସୁପ୍ରିମକୋର୍ଟ ସରକାରଙ୍କୁ ପଚାରିଥିଲେ, ହଦର ୟୁ ଆର୍ କ୍ରିଏଟିଂ ପ୍ରୋବ୍ଲେମ୍ ଅର୍ ସଲଭିଙ୍ଗ ଇଟ୍, ତୁମେ ସମସ୍ୟା ସୃଷ୍ଟି କରୁଛ ନା ସମାଧାନ ଚାହୁଁଛ ବା ସମାଧାନ କରୁଛ? ଏଇ ସମାନ ପ୍ରଶ୍ନ ମାନ୍ୟବର ସୁପ୍ରିମକୋର୍ଟ, ଯଦି ଆପଣଙ୍କର ମନେ ଥିବ, ଏଇ ସମାନ ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ ପଚାରିଥିଲେ। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ଚାଷୀ ଆନ୍ଦୋଳନ ସମ୍ପର୍କରେ, ମୋର କେତୋଟି ସ୍ପଷ୍ଟ କଥା ମୁଁ କହିବାକୁ ଚାହେଁ। ଏକ ନମ୍ବର ସ୍ପଷ୍ଟ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଏଇ ସମସ୍ୟାକୁ ନେଇକି ଯେଉଁ କ୍ଷୋଭ ଅଛି, ସେଇ କ୍ଷୋଭକୁ ଆପଣ କହୁଛନ୍ତି ଯେ ଏଗାର ଥର ସରକାର ବସିଛନ୍ତି, ଏଗାର ଥର ବସିସାରିଲା ପରେ ବି ସମାଧାନର ରାସ୍ତା ବାହାରି ପାରିନାହିଁ, ଏବଂ ଯେଉଁ ମୌଳିକ ପ୍ରଶ୍ନଟା ଅଛି ସେ ପ୍ରଶ୍ନଟା ହେଉଛି ଯେ ତିନୋଟି ଆଇନ, ବିଲ୍ ତ ନୁହଁ ଆଇନ ହୋଇଯାଇଛି, ଏଇ ତିନୋଟି ଆଇନ ପ୍ରତ୍ୟାହାର ହେଉ, ସରକାର ରଦ୍ଦ କରନ୍ତୁ, ଏଇ ଯେଉଁ ମୌଳିକ କଥାଟା ଅଛି ଏଇ କଥାକୁ ସମ୍ବୋଧିତ କଲାଭଳି କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନେଇନାହାନ୍ତି। ଏବଂ ତା ପୂର୍ବକୁ ଯଦି ଯିବା ଶକ୍ତି ଆମେ, ଏଇ ବିଲ୍ ଯେତେବେଳେ ଉପସ୍ଥାପିତ ହେଲା ପାର୍ଲାମେଣ୍ଟରେ ଉଭୟ ଗୃହରେ, ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଗୋଟିଏ ବିଲ୍କୁ ଆଇନରେ ପରିଣତ କରାଯାଏ, ତାହା କେନ୍ଦ୍ର ସରକାର କଲେ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ୟାର ଉତ୍ତର ମଧ୍ୟ କେନ୍ଦ୍ର ସରକାର ଦେବା ଦରକାର ଏବଂ ଆପଣ ମଧ୍ୟ ଦେବା ଦରକାର ଯେ ଯେଉଁ ପଦ୍ଧତିରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଆଇନ ପାରିତ ହୁଏ ବା ଗୋଟେ ବିଲ୍ ଆଇନରେ ପରିଣତ ହୁଏ, ସେହି କ୍ଷେତ୍ରରେ ଯେଉଁ କଥାଗୁଡ଼ିକ କରାଯିବା କଥା ତାହା କରାଗଲା କି?